କେନ୍ଦୁଝର ଜିଲ୍ଲା ଗୋନାସିକାରୁ ବାହାରିଥିବା ପୁଣ୍ୟତଳା ବୈତରଣୀ ନଦୀର କୂଳରେ ଅବସ୍ଥିତ ପାଟଣାର ଶ୍ରୀ ଶ୍ରୀ ପରମେଶ୍ୱର ମହାଦେବଙ୍କର ସୁନ୍ଦର ମନ୍ଦିର ରହିଛି। ଏଠାକୁ ଶ୍ରାବଣ ମାସର ଶେଷ ସୋମବାର ଯାଏଁ ଶ୍ରଦ୍ଧାଳୁ ଓ ଭକ୍ତ କାଉଡ଼ିଆଙ୍କ ସମାଗମ ଦେଖିବାକୁ ମିଳିଥାଏ। ଜଳବେଶ କରି ବହୁତ ଖୁସି ଲାଗିଲା। ଏଠିକା ପରିବେଶ ବହୁତ ଭଲ, ଦେଖି ବହୁତ ଖୁସି ଲାଗିଲା। ମୋର ବୋଲବମ୍ରେ ହେଇଗଲାଣି 12 ବର୍ଷ ଖଣ୍ଡେ, ତ ମୁଁ ବହୁତ ଜାଗା ବି ଯାଇଛି। ତାପରେ ଏଠି ଆସିଲେ ବୈତରଣୀ କୂଳ ପରିବେଶ ବହୁତ ଭଲ ଲାଗେ। ଏହାର ମାହାତ୍ମ୍ୟ ଓ ମନୋରମ ପରିବେଶରେ ପୂଜା ପାଇ ଆସୁଥିବା ଦେବାଦେବୀ କାହିଁ ଅନାଦି କାଳରୁ ଅବସ୍ଥିତ। ପୂଜା ଅର୍ଚ୍ଚନା କରି ଆସୁଥିବା ଭକ୍ତ ଓ ବୋଲବମ୍ କାଉଡ଼ିଆଙ୍କ ହଜାର ହଜାର ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ନିର୍ମାଣ ଶ୍ରୀ ଶ୍ରୀମନ୍ତ ତ୍ରିପାଠୀଙ୍କ ଦ୍ୱାରା ପରିଚାଳିତ ମନ୍ଦିରରେ ଶୃଙ୍ଖଳା ଦର୍ଶନ ପାଇଁ ଭକ୍ତଙ୍କ ନିମନ୍ତେ ସୁବନ୍ଦୋବସ୍ତ କରାଯାଇଥିଲା। ଓଁ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଶ୍ରାବଣ ମାସର ଶେଷ ସୋମବାର, ଆଉ ଏ ମନ୍ଦିରର ନାମ ହେଉଛି ଶ୍ରୀ ଶ୍ରୀ ପରମେଶ୍ୱର ମହାଦେବ। ପାର୍ଶ୍ୱ ଦେବା ଦେବ ଦେବା ରହିଛନ୍ତି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଆଉ ଆମର ମା ତାରିଣୀ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏବଂ ମଙ୍ଗଳା ମା ଲକ୍ଷ୍ମୀ, ଆଉ ବଜରଙ୍ଗବାଲୀ ହନୁମାନ ଦକ୍ଷିଣାୟନକୁ ଅନେଇକି ରହିଛନ୍ତି। ଆଉ ଇଏ ହେଉଛି ଏପଟରେ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ବୈତରଣୀ ତୀର୍ଥ, ଅନୁସୟା ତୀର୍ଥ ମଧ୍ୟ କୁହାଯାଏ। ଏହାର ମାହାତ୍ମ୍ୟ ବହୁତ ପ୍ରାଚୀନରୁ ଅଛି କିମ୍ବଦନ୍ତୀ ଅନୁସାରେ। ଏଠି ଜଣେ ସାଧୁ ପ୍ରଥମେ ଆସି ତପସ୍ୟା କରୁଥିଲେ, ଏଇ ଯେଉଁ ବଟ ଗଛ ଦେଖୁଛନ୍ତି ଏଇ ବଟ ଗଛ ମୂଳେ, କାଳକ୍ରମେ ତା'ର ପ୍ରଭାବରେ ଆଜି ଏ ବିରାଟ ବଡ଼ ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟ ଆଜି ଏଠି ଦଣ୍ଡାୟମାନ କରିଛି। ଆଉ ବହୁତ ଦୂର ଦୂରାନ୍ତରୁ ଭକ୍ତ ମଧ୍ୟ ଛୁଟି ଆସୁଛନ୍ତି, ଆଜି ବୋଲବମ୍ ମଧ୍ୟ ଛୁଟି ଆସୁଛନ୍ତି। ପ୍ରତ୍ୟେକ ସୋମବାରରେ ପ୍ରାୟ 1000-1500 ଲୋକ କାଉଁରିଆ ଭାଇ ଆସୁଛନ୍ତି ଏଠିକି। ଆଉ ଏହାର ମାହାତ୍ମ୍ୟ ସାରା ଓଡ଼ିଶା ନୁହେଁ, ବିହାରରୁ ମଧ୍ୟ, ବିହାର ଝାଡ଼ଖଣ୍ଡରୁ ମଧ୍ୟ ବହୁତ ଭକ୍ତ ସମାଗମ ହେଉଛନ୍ତି ଏଠାରେ। ଏହାର ମହିମା ଚାରିଆଡ଼େ ବହୁତ ବହୁତ କମ୍ ଦିନ ଭିତରେ ବ୍ୟାପି ଯାଇଛି। ବେଦାଜ୍ଞ ବ୍ରାହ୍ମଣ ପୂଜକ କର୍ମଚାରୀ ପାଟନା ଥାନା ପକ୍ଷରୁ ମଧ୍ୟ ଦୃଷ୍ଟି ରଖାଯାଇଥିଲା। କେନ୍ଦୁଝରରୁ ତପନଙ୍କ ରିପୋର୍ଟ, ଉତ୍କଳ ଖବର।